ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ, ଏ କଥା ଆମେ କହୁନାହୁଁ, ଏ କଥା କହୁଛନ୍ତି ଖୋଦ୍ ବିଜେଡ଼ି ନେତା ଓ ବିଜେଡ଼ିର ବରିଷ୍ଠମାନେ। ଯଦି କହିବା ଦୈତାରୀ ପଣ୍ଡାଙ୍କୁ ନେଇ ବିବାଦ ଥମୁନି। ଗତକାଲିର କଥା, ଯେତେବେଳେ ଦୈତାରୀ ପଣ୍ଡା ଜଗନ୍ନାଥ ପ୍ରଭୁଙ୍କୁ ନବୀନ ପଣ୍ଡାଙ୍କ ସହ ତୁଳନା କରିଛନ୍ତି, ଏ ନେଇ ଓଡ଼ିଆ ଜାତି ଏବଂ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଗୋଟିଏ ପ୍ରକାର ବିବାଦ ଦେଖିବାକୁ ମିଳିଛି ଓ ଅଭିଯୋଗ ମଧ୍ୟ ଆସୁଛି। ଏ ନେଇ ବଡ଼ଚଣା କଂଗ୍ରେସ ପକ୍ଷରୁ ପୂର୍ବତନ ବିଧାୟକ ପ୍ରାର୍ଥୀ ବରିଷ୍ଠ ନେତା କଂଗ୍ରେସର ଅଜୟ ସାମଲ ଆଜି ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏ ନେଇ ଆମେ ପ୍ରତିକ୍ରିୟା ନେବା କେମିତି ଦେଖୁଛନ୍ତି ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନ କରାଯାଉଛି ବାରମ୍ବାର, ଗୋଟିଏ ନିର୍ଦ୍ଦିଷ୍ଟ ଦଳ ବିଜେଡ଼ି ତରଫରୁ ବାରମ୍ବାର ଅଭିଯୋଗ ମାନେ ଏଇଭଳି ଆସୁଛି, ଆପଣଙ୍କର ଅଭିଯୋଗ ଆଜି କ'ଣ ଅଛି ଓ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି? ଜଗନ୍ନାଥଙ୍କ ସହିତ ସାରା ବିଶ୍ୱରେ କେହି ତୁଳନୀୟ ନୁହନ୍ତି। ଗତକାଲି ଦୈତାରୀ ପଣ୍ଡା ଆଗରୁ ଥିଲେ, ଆଜି ବି ଅଛନ୍ତି। ଜଗନ୍ନାଥଙ୍କ ବିଷୟରେ ତାଙ୍କ ବିଚାରଧାରା ବଦଳି ଯାଇଛି ବିଜୁ ଜନତା ଦଳରେ ଯୋଗ ଦେଲା ପରେ। ବିଜୁ ଜନତା ଦଳରେ ଯୋଗ ଦେଲା ପରେ ସାମ୍ବାଦିକମାନେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଇଛନ୍ତି, ସେ କହିଛନ୍ତି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଜଗନ୍ନାଥ। ଏହା ଦୈତାରୀ ପଣ୍ଡାର କଥା ନୁହଁ, ଏହା ହେଉଛି ବିଜେଡ଼ି ଦଳର କଥା ବୋଲି ଧରି ନିଆଯିବ। ବିନାଶ କାଳେ ବିପରୀତ ବୁଦ୍ଧି, ତେଣୁ ଆଙ୍କୁ ଏ ଯେଉଁ ନବକଳେବର ସମୟରେ ବିଭିନ୍ନ ଅଭିଯୋଗ ଆସିଥିଲା, ଫିକ୍ସିଂ ହେଇଥିଲା, ଦାରୁ ଫିକ୍ସିଂ ହେଇଥିଲା, ଦାରୁକୁ କେହି ଦେଖିବା କଥା ନୁହଁ, ଦେଖିଥିଲେ। ତେଣୁ ଯାହା ଯାହା ସବୁ କରାଯାଇଛି, ପରିକ୍ରମା ପ୍ରକଳ୍ପ ନାଁରେ ଯେଉଁ ଚାରିଆଡ଼େ ରଥ ବୁଲାଉଥିଲେ, ଏବଂ କାଲିର କଥା ଯେ ନବୀନ ବାବୁ ହେଉଛନ୍ତି ଓଡ଼ିଶାର ଜଗନ୍ନାଥ ଦୈତାରୀ ପଣ୍ଡା ଯେଉଁ କହିଛନ୍ତି, ଏହା ନିଶ୍ଚିତ ଭାବରେ ତାଙ୍କର ବ୍ୟାପକ କ୍ଷତି ହେବ। ଏବଂ ଆମେ ସମସ୍ତେ ଅଛନ୍ତି ଯିଏ ଏ ପ୍ରକାର କଥା କହିପାରେ ତାର ମଧ୍ୟ ଆଗକୁ ଭଲ ହେବ ନାହିଁ। ଆଜି ବର୍ତ୍ତମାନ କଂଗ୍ରେସ ଦଳ ତରଫରୁ ଆମେ ଲିଖିତ ଅଭିଯୋଗ ପ୍ରଦାନ କରିଛୁ, ଏହା ନିଶ୍ଚିତ ଭାବରେ ଏକ ଧର୍ତ୍ତବ୍ୟ ଅପରାଧ, ତେଣୁ ଏ ଅପରାଧ ବିରୁଦ୍ଧରେ ଏହାର ତର୍ଜମା କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଆମେ ଅନୁରୋଧ କରିଛୁ, ଦାବି ଜଣାଇଛୁ। ଆମର ବିଶ୍ୱାସ ଯେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଅନେକ ଥର ରାଜ୍ୟରେ ଏଭଳି କଥା ସାମ୍ନାକୁ ଆସିଛି, ଜଗନ୍ନାଥଙ୍କୁ ନେଇକି ଅପମାନ କଥା କହିବା କଥା ହେଉ, ଧର୍ମକୁ ନେଇକି ଅପମାନ କରିବା କଥା ହେଉ, ଶାସକ ଦଳ କରିଛି। ପରବର୍ତ୍ତୀ ସମୟରେ ବହୁତ ଅଭିଯୋଗ ହୋଇଛି, ଆପଣଙ୍କ ଭଳି ଅନେକ ଅଭିଯୋଗ ହୋଇଛି, କାର୍ଯ୍ୟାନୁଷ୍ଠାନ କ'ଣ ଦେଖିବାକୁ ମିଳେ? କେମିତି ଆପଣ ଭରସା କରୁଛନ୍ତି ଯେ ଆପଣଙ୍କୁ ସଠିକ୍ ନ୍ୟାୟ ମିଳିବ ଓ ଏ ଜଗନ୍ନାଥ ଭକ୍ତ ଓ ଜଗନ୍ନାଥ ପ୍ରେମୀମାନଙ୍କୁ ନ୍ୟାୟ ମିଳିବ ବୋଲି? ଏହା ସତ୍ୟ, 24 ବର୍ଷ ଧରି ରାଜ୍ୟରେ ଏକ ସରକାର ଶାସନ କରୁଛି, ଶାସନ ଗଣତନ୍ତ୍ରରେ ବିଶ୍ୱାସ କରୁନାହିଁ, ଶାସନ ବ୍ୟବସ୍ଥା ରାଜତନ୍ତ୍ରର ବ୍ୟବସ୍ଥା। ଏହା ସତ୍ୱେ ମଧ୍ୟ ଗତ ଜାନୁଆରୀ 26 ଦିନ ଆମେ ସମ୍ବିଧାନ ଦିବସ ପାଳନ କରୁଛୁ, ଜନରାଜ୍ୟ ଦିବସ ପାଳନ କରୁଛୁ। ଏହା ଲୋକଙ୍କ ଯାହା ହେବ ଲୋକଙ୍କ ପାଇଁ। ଯଦି ଲୋକଙ୍କୁ କଷ୍ଟ ହେଲା ଆପଣମାନେ ବିଶ୍ୱାସ କରିବେ ନାହିଁ, କାଲିଠାରୁ ଆଜି ପର୍ଯ୍ୟନ୍ତ ଏ ସମ୍ପର୍କରେ ମୁଁ 100 ଟେଲିଫୋନ୍ କଲ୍ ପାଇଲିଣି। ହାଉ ଡେୟାର୍, କିପରି ଭାବରେ ସେ କହିପାରିଲେ କଥା? ତେଣୁ ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ କଷ୍ଟ ଦେଇଛି। ଲୋକ ସୁଯୋଗକୁ ଅପେକ୍ଷାରେ ଅଛନ୍ତି, ସୁଯୋଗ ଆସିବ, ବେଶୀ ଦିନ ନୁହଁ, ଆଉ 2 ମାସ ପରେ ଗଣତନ୍ତ୍ରର ପର୍ବ ଲୋକମତ ଆସିବ, ସେଦିନ ପ୍ରକୃତରେ ଓଡ଼ିଶାର ଜଗନ୍ନାଥ ପୁରୀ ଯିଏ ମନ୍ଦିରରେ ବସିଛନ୍ତି ସିଏ, ନା ନବୀନ ବାବୁ, ଏ 2ଟା କଥାକୁ ନେଇ ଭୋଟ୍ ହେବ। ତେଣୁ ଆଗାମୀ ଦିନରେ ଯାହା ଅବସ୍ଥା ଆସିବ ତାହା ସେମାନେ ନିଜେ ନିଜେ ଜାଣିବେ। ଅହଙ୍କାର ଗୋଟିଏ ପଟେ ଅର୍ପଣ ରଥକୁ ନେଇକି ପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରାଗଲା, ଏବେ ପୁଣି ଦୈତାରୀ ପଣ୍ଡାଙ୍କ କଥା ଆସୁଛି, କେମିତି ଦେଖୁଛନ୍ତି? ଆଉ ଅଭିଯୋଗ ଯାହା ଆଧାରରେ ଆପଣ କଲେ, କ'ଣ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ଅଛି? ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି ଏ ଜାତିର, ଏ ପୃଥିବୀର ଆରାଧ୍ୟ ଦେବତା, କଳିଯୁଗରେ ଚଳନ୍ତି ପ୍ରତିମା ରୂପରେ ଆମେ ଜଗନ୍ନାଥଙ୍କୁ ଦେଖୁଛେ। ଏଇ ଯେଉଁ ଅହଙ୍କାର, ଏଇ ଯେଉଁ ବଡ଼ିମା, କେବଳ ନବୀନ ସରକାରରେ ହିଁ ହୋଇପାରିବ, ଘଟିପାରିବ, ଯେହେତୁ ଆମ ରାଜ୍ୟକୁ ଅଣ ଓଡ଼ିଆ ଅଫିସର ଚଳାଉଛନ୍ତି, ଏ ଆର ଏକ ଉଦାହରଣ। ଏତେ ବଡ଼ ସାହସ କରିପାରିଲେ କେବଳ ଏଇ ଯେଉଁ ଅପସଂସ୍କୃତି ପୁରେଇଛନ୍ତି, ମାସେ 2 ମାସ ତଳେ ଜଗନ୍ନାଥ ରଥ ବୁଲାଉଥିଲେ ଗାଁ ଗହଳିରେ, ଆକୁ ନେଇକି ସେମାନେ ସାହସ କରିଛନ୍ତି ଏତେ ବଡ଼ କଥା କହି। ରାଜନୀତି ଏକ ଯାତ୍ରା ପେଣ୍ଡାଲ ନୁହେଁ କି କଳାକାରମାନେ
ନେତା ହେଇକି ତିଷ୍ଠିକି ରହିନାହାନ୍ତି। ଜଗନ୍ନାଥଙ୍କୁ ନେଇକି ଯେଉଁ ଭିଲିଆନ ଭଳିଆ ଯେଉଁ ମନ୍ତବ୍ୟ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କୁ ଜଗନ୍ନାଥ କହିବା ସାଙ୍ଗରେ ତୁଳନା କରିବା ଆଠୁ ବଡ଼ ଅହଙ୍କାର ଆଉ କେଉଁଠି ଦେଖିବାକୁ ପାଇବେନି ଆପଣ, କେବଳ ଓଡ଼ିଶା ରାଜ୍ୟରେ ହିଁ ଦେଖିବାକୁ ପାଇବେ। ଆମ ଲୋକ ଜାଗ୍ରତ ହେବେ ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଜଗନ୍ନାଥଙ୍କୁ କେତେ ଭଲ ପାଉ ସାରା ଓଡ଼ିଶା ଏବଂ ଜାତି ଜାଣି ଏ ଜାତି ଜାଣିଛି ଜଗନ୍ନାଥ କ'ଣ ଆମ ପାଇଁ। ତେଣୁ ଏଭଳି ଶବ୍ଦକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ବିଜେଡ଼ି ମଧ୍ୟ ଆକୁ ସାମ୍ନାକୁ ଆସିକି ଖଣ୍ଡନ କରୁ ଏବଂ ତାଙ୍କୁ ଦଳରୁ ନିଲମ୍ବିତ କରୁ ତୁରନ୍ତ। ଏ କଥା ହିଁ ଆମେ ଚାହୁଁଛୁ କଂଗ୍ରେସ ତରଫରୁ। ଯେଉଁଭଳି ଭାବେ ଦେଖୁଥିଲେ ବଡ଼ଛଣା କଂଗ୍ରେସ ପକ୍ଷରୁ ଯେଉଁ ଦାବିପତ୍ର ଦିଆଯାଇଛି, ଏ ଯେଉଁ ଜଗନ୍ନାଥ ପ୍ରେମୀ ଓ ଯଦି ଦୈତାରୀ ପଟ୍ଟନାୟକଙ୍କ କଥା କହିବା, ବିବାଦୀୟ ମନ୍ତବ୍ୟ ଯେଉଁ ଜଗନ୍ନାଥଙ୍କୁ ନେଇକି ନବୀନ ପଟ୍ଟନାୟକ ସହିତ ତୁଳନା କରିବାକୁ ନେଇ ସବୁ ମହଲରେ ତୀବ୍ର ନିନ୍ଦା କରାଯାଇଛି ଓ ପ୍ରତିବାଦ ମଧ୍ୟ ଆସିଛି, ଏହାକୁ ନେଇ ବିଜେଡ଼ି ସୁପ୍ରିମୋ ଆସି ଦଳରୁ ତାଙ୍କୁ ବହିଷ୍କାର କରନ୍ତୁ ଓ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଆଇନଗତ ଏହା କଂଗ୍ରେସ ତରଫରୁ ଦାବି ରହିଛି। ଯାଜପୁର ବଡ଼ଛଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।